ସହିତ ଆମରି ଅଫିସ ସାମ୍ନାରୁ ଫଟୋ ଉଠେଇଥିଲେ। କେହି ଲୋକ ବିଶ୍ୱାସ ବି କରୁନାହାନ୍ତି। ଯୋଉ କ୍ୟାମେରାମ୍ୟାନ ସହିତ ମୁଁ ଯାଇଥିଲି ସୁଟିଂ କରିବା ପାଇଁ, ସେ ଜଷ୍ଟ ମତେ ଫୋନ କରି ପଚାରିଲେ, "ଦିଦି, ଏଇଟା କଣ ସତ?" ମୁଁ କହିଲି, "ହଁ, ସତ।" ମାନେ ଆମେ ଇଣ୍ଟରଭ୍ୟୁଟା ଶେଷ କରିଥିଲୁ ବିଶ୍ୱନାଥ ସିନେମାରେ, ସେ ସମ୍ବିତଙ୍କ ଅପୋଜିଟରେ ଥିଲେ। ମୁଁ ତାଙ୍କୁ ପଚାରିଲି ଯେତେବେଳେ, "ସାର୍, ଆପଣ ଭିଲେନ ହେଇଛନ୍ତି?" କହିଲେ, "ଆରେ, ମୋ ମୋ ଲାୟକ ଗୋଟେ ହିରୋ ମତେ ମିଳିଲା, ସେଥିପାଇଁ ମତେ ସ୍କ୍ରିନରେ ଟକ୍କର ଦେବା ପାଇଁ ଇଚ୍ଛା ହେଲା।" ଏଇଭଳି ଲୋକ ସଦା ସର୍ବଦା ସେ ଯୋଉଠି ଅଛନ୍ତି, ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଯୋଉଭଳି ଭାବରେ ଲୋକ କହୁଛନ୍ତି, ଏଇଟା ଏଇଟା ଗୋଟେ ଓଲିଉଡ ଜଗତ ପାଇଁ ଗୋଟେ ଅପୂରଣୀୟ କ୍ଷତି ଏଇଟା ଗୋଟେ। କାରଣ ନିହାତି ଭାବରେ ଲୋକ ଯୋଉଟା କହୁଛନ୍ତି କି ଏ କ୍ଷତି କେବେ ବି ପୂରଣ ହେବ ନାହିଁ। ରାୟମୋହନ ପରିଡ଼ା ନିଜେ ଗୋଟେ ଗୋଟେ ମାଇଲ ଷ୍ଟୋନ ଏବଂ ଗୋଟେ ବଡ ଷ୍ଟାରଡମ୍, ମାନେ ଗୋଟେ ଏତେ ବଡ କି ଏତେ ବଡ ଚରମ ପଦକ୍ଷେପ କାହିଁକି ନେବେ, କଣ ପାଇଁ ନେବେ ଏବଂ ନେବା ପଛର ତାଙ୍କର ଉଦ୍ଦେଶ୍ୟ କଣ, ସବୁ ଜିନିଷ କାହିଁ ଆପଣଙ୍କ ପାଖକୁ ରାଇମୋହନଙ୍କ ଘନିଷ୍ଠ ବନ୍ଧୁ ଅସୁମୋଚନ ମଧ୍ୟ ଆମ ସହିତ ଯୋଡ଼ି। ଅସୁମୋଚନ ବାବୁ, କଣ ଏଭଳି ଆପଣଙ୍କୁ ଆଉ ପଚାରିବି, ମୁଁ ବି କିଛି ବୁଝିପାରୁନି ଯେ ହଠାତ୍ ଏଭଳି ଏକ ବଡ ଖବର ଆସିବା, ରାଇମୋହନ ମହାପାତ୍ରଙ୍କର ମୃତ୍ୟୁ, ରାଇମୋହନ ପରିଡ଼ାଙ୍କର ମୃତ୍ୟୁ ଏବଂ ହଠାତ୍ ଏଭଳି ଆତ୍ମହତ୍ୟା, ଇଏ ସବୁଠୁ ଆଶ୍ଚର୍ଯ୍ୟ କରୁଛି। କେମିତି କାହିଁକି ଆଜ୍ଞା, କାଲି ରାତିରେ ଆମେ କଥା ହେଇଛୁ। କାଲି ରାତିରେ ସବୁ କଥା ହେଇଛୁ ଯେ କେମିତି ଯାତ୍ରା ହବ, କଣ କରିବ, କୋଉଠିକି ଯିବି। ପୁଣି କହିଲା, ମୁଁ ଯାତ୍ରାକୁ ପଳେଇବି, କେମିତି କଣ କରିବା ବାଟ କର। ଏଇ କଥା ବି ହେଇଛୁ କାଲି। ଆମେ ରାଜଧାନୀ ଉପରକୁ ଯିବା ପାଇଁ ବି କଥା ହେଇଛି ଯେ ପାର୍ବତୀ ସେଠି ଦିଟା ପାର୍ଟି ତାଙ୍କର, ଗୋଟେ ପାର୍ବତୀ ସେଠି ଯାଇ କର। ସେ ଜୟତାରୀ ପଳେଇଲେଣି, ନାହାନ୍ତି ସେଠି, ତ ସେ ଜାଗାଟାକୁ ଫାଙ୍କା ପଡୁଛି। ଯାହା କେତେ କଥା ହେଲୁ। ମତେ କଥାବାର୍ତ୍ତା କରି ବୁଝିକି ମତେ କହିବୁ। ମୁଁ କହିଲି, ହଁ ଭାଇ, ହଉ। ଏଇ ତାପରେ ମୁଁ ସକାଳୁ ସୁଟିଂ ଆସିଲେ ଆଉ ବୁଝିପାରିନି, କଥା ହେଇପାରିନି। ଏଇନା ଶୁଣିଲା ବେଳକୁ କଣ ଅସୁମୋଚନ ବାବୁ, କଣ ପ୍ରଫେସନାଲ ଚାପ ଥିଲା? ମୁଁ କିଛି ଆଜ୍ଞା ଜାଣିନି। ସେ ସେମିତିଆ ପିଲା ନୁହଁ ଆଜ୍ଞା। କେତେ କେତେ ଦୁଃଖରୁ ବାହାର ହେଇକି ଏତିକି ଆଜି ପହଞ୍ଚିଛି ଏଇ ଲାଇନରେ। କାଲି ରାତିରେ ଆପଣ ଯୋଉ କଥା ହେବା କଥା କହୁଛନ୍ତି, ପାଖାପାଖି କେତେ ସମୟ ଧରି ଆପଣ କଥା ହଉଥିଲେ? କଣ କଣ ସବୁ କଥା ବହୁତ ହଉଥିଲେ? ସମୟ, ବହୁତ ସମୟ। କେବଳ ହସ କଥା ହିଁ ହେଇଥିଲୁ ଆମେ ଆଜ୍ଞା। ବହୁତ ହସ କଥା, ଖାଲି ମଜା ମଜା କଥା ସବୁ ହେଲୁ। ଲାଗିଲା ଭାଇ, ମାନେ କଣ, ମାନେ କେବଳ ନାଟକ ଫାଟକ ବିଷୟରେ କଥା, ଡ୍ରାମା ବିଷୟରେ କଥା, ସିନେମା କଣ ଚାଲିଛି, କୋଉଟା କହୁଛୁ, ମୋର ଏଇଟା ସରିଲା, ଏଇଟା ରିଲିଜ ହେଲା, ସେଇଟା ରିଲିଜ ହେଲା, ଦେଖିଲୁ ନା ସେଇଟା? ମୁଁ କହିଲି, କୋଉଠି ଦେଖିବାକୁ ଯିବା ଏମିତି ଆଉ ସିନେମା ଆଜିକାଲି? ଏମିତିଆ ସବୁ କଥାବାର୍ତ୍ତା ହେଇ ଆସିଲୁ। କଣ ରିସେଣ୍ଟଲି ତାଙ୍କ ହାତରେ କୌଣସି ଫିଲ୍ମ ଥିଲା କି ଆଗକୁ, ଯୋଉ ବୋଧହୁଏ ସେ ରିଲିଜ ହୋଇଥାନ୍ତା? ରିଲିଜ ସେ ଗୋଟେ ଦିଟା କଣ ହେଇଥିଲା ରିଲିଜ ସବୁ, ଏଇ ଯୋଉ ଫିଲ୍ମ ଭଳିଆ ଗୁଡା ଆସେ ସବୁ। ତାପରେ ଆଉ କଣ ଅଛି ବନେଇ, ମୁଁ ଆଉ ଭଲକି ବୁଝିପାରିଲିନି। ଯାତ୍ରା ବିଷୟରେ ଆପଣଙ୍କ ସହିତ କଣ ଆଲୋଚନା କରୁଥିଲେ, ଆପଣ କହୁଥିଲେ? ସେ ଯାତ୍ରା ଯିବ ବୋଲି ଫାଇନାଲ କରୁଥିଲା। ମୁଁ ତ ଦେହ ପା ଟିକେ କମିଲାଣି, ଯିବା ପଳେଇବା, ସେଠି ଗୋଟେ ବର୍ଷ ବୁଲି ଆସିବା ଯାଇକି। ଆଉ ଏମିତି କହିଲା, ହାଲକେଇ କହିଲା ମତେ। ମୁଁ କହିଲି, ଏମିତି କଥାବାର୍ତ୍ତା କରିବୁ ତ ବୁଝିବ କି, ମୁଁ ବୁଝିବି ତାଙ୍କର। କହୁଥିଲି, ସେ ବୁଝିଥିଲେ। ହ୍ୟାଲୋ? ଆଜ୍ଞା। ତେଣୁ ସେ କଣ କିଛି ଭାବି ପାରୁନି ଆଜ୍ଞା। ମୁଁ ଏଇ ସମୟ ବନ୍ଦ ପଡ଼ିଛି। ଆପଣଙ୍କ ସହିତ ତ ଅନେକ ସମୟ କଥା ହୁଅନ୍ତି, ଆପଣ କହୁଛନ୍ତି।